ଧର୍ମନଗର ସ୍ଥିତ ଫରେଷ୍ଟ ପାର୍କ ପରିସରରେ ଗୁରୁବାର ଜେସିଆଇ ବ୍ରହ୍ମପୁର ମହିଳାର ଅଧିଷ୍ଠାନ ଉତ୍ସବ ପୂର୍ବତନ ସଭାନେତ୍ରୀ କେ କୁସୁମାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ନୂତନ ସଭାନେତ୍ରୀ ଭାବେ ଜେ ହରପ୍ରିୟାଙ୍କ ସମେତ ଅନ୍ୟାନ୍ୟ ସଦସ୍ୟଙ୍କୁ ନେଇ ଶପଥପାଠ କରାଯାଇଥିଲା। ପୂର୍ବତନ ଜୋନ୍ ପ୍ରେସିଡେଣ୍ଟ ହରିପ୍ରସାଦ ମଲଣା ଏବଂ ଜୋନ୍ ଉପସଭାପତି ସୁବୋଧ ରଞ୍ଜନ ନାୟକଙ୍କୁ ଏଠାରେ ସମ୍ବର୍ଦ୍ଧନା କରାଯାଇଥିଲା। ମୁଖ୍ୟ ଅତିଥି ରୂପେ ଏମ୍କେସିଜି ମେଡିକାଲ କଲେଜ ଅଧ୍ୟକ୍ଷ ଡାକ୍ତର ରାଧାମାଧବ ତ୍ରିପାଠୀ ଯୋଗ ଦେଇଥିଲେ। ସମ୍ପାଦିକା ପି ନମିତା ପାତ୍ରଙ୍କ ସମେତ ବହୁ କର୍ମକର୍ତ୍ତା କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। तेरे